ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଆଣିଛି ଗୋଟେ ପିଠା ଆଇଟମ୍, ଯାହା ନାଁ ହେଉଛି ଏଣ୍ଡୁରି ପିଠା। ଏଇଟା ହେଉଛି ପ୍ରଥମାଷ୍ଟମୀ ପାଇଁ ସ୍ପେସିଆଲ୍। ଆଉ ଆମେ ବିରି ଚାଉଳ କିଛି ବତୁରେଇକି ରଖିଥିଲେ, ତାକୁ ଭଲ ଭାବେ ଧୋଇ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଭଲ ଭାବେ ଦେଖନ୍ତୁ ହେଇଗଲା ଗ୍ରାଇଣ୍ଡିଙ୍ଗ, ଗୋଟେ ଆଣ ତିଆରି ହେଲା। ଏ ଆଣକୁ ଆମେ କିଛି ସମୟ ପାଇଁ ରଖିଦେବୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ୟାକୁ ଭଲ ଭାବେ ପେଶିବେନି, ଟିକେ ଖଦଡ଼ିଆ ପେଶିବେ। ଆଉ ତାକୁ ତାପରେ ମୁଁ ଗୋଟେ ନଡ଼ିଆ ନେଇଛି, ନଡ଼ିଆ ନେଇ ତାକୁ ଭାଙ୍ଗି କୋରି ଦେଇଛି। ନଡ଼ିଆ କୋରା ପକାଇଲେ ବହୁତ ସୁନ୍ଦର ଲାଗେ। ଆପଣ ଇଡ଼ଲି ଯେମିତି ଲାଗେ ସେମିତି ଲାଗେ, କିନ୍ତୁ ହଳଦୀ ପତ୍ରରେ ପିଠାଟା ତିଆରି ହୁଏ। ଟିକେ ନଡ଼ିଆ କୋରାରେ ମୁଁ ଚିନି ମିଶାଇ ଦେଲି, ଚିନି ମିଶାଇକି ରଖିଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ବେଲାରେ କାଢ଼ି ଆଣିଥିଲି ୟାକୁ, ତାକୁ ଲୁଣ ଗୋଳେଇକି ରଖିଛି। କଦଳୀ ଆମର ହଳଦୀ ପତ୍ରରେ ଏଇଟା ତିଆରି ହୁଏ। ହଳଦୀ ପତ୍ର ମୁଁ କିଛି କାଟିକି ଛୋଟ ଛୋଟ ଧୋଇକି ତାକୁ ପରିଷ୍କାର ଭାବେ ରଖିଦେଇଛି। ଏମିତି କାଟିଦେବେ ଛୋଟ, ଗୋଟେ ହଳଦୀ ପତ୍ରକୁ ଦୁଇ ଖଣ୍ଡ ଲେଖା କରିଦେବେ। ଯେହେତୁ ବେଟରଟା ଆପଣ ବହଳିଆ ଗୋଳେଇବେ, ପାଣିଆ ଗୋଳେଇବେ ନାହିଁ। ଚିନି ନଡ଼ିଆ କୋରାକୁ ଆମେ ଗୋଳେଇ ଦେବା ଭଲ ଭାବେ। ତାପରେ ଗୋଟେ ଗରମ ପାଣି ଡିକ୍ଚିରେ ମୁଁ ନେଇଛି, ସେଥିରେ ଗୋଟେ ଚାଲୁଣି ରଖିଛି, ସେଥିରେ ମୁଁ ଭପେଇବି। ବର୍ତ୍ତମାନ ମୁଁ ସେ ପତ୍ର ଉପରେ କି ପିଠାଟା ମଣ୍ଡଟାକୁ ରଖିଦେଲି। ରଖିଦେଇକି ତାପରେ ନଡ଼ିଆ କୋରା ପୁର ଦେଇଦେଲି, ଦେଇକି ପିଠାକୁ ଭଲ ଭାବେ ତାକୁ ଚାପିଦେଲି। ଆପଣ ଦେଖିବେ ଏମିତି ବେଶୀ ହେଇଯିବ, ଆପଣ ଟିକେ ଆଣ କାଢ଼ି ପାରିବେ, ସେଥିରୁ କିଛି ଅସୁବିଧା ନାହିଁ। ବେଶୀ ଦେଲେ ବହିଯିବ ପିଠାଟା, ଡିକ୍ଚିରେ ଲାଗିଯିବ ଗୋଟେ। ତାକୁ ଏମିତି ଧୀରେ ଧୀରେ ସଜେଇ ଦେବେ। ଥରେ ଘରେ ବନାନ୍ତୁ, ବହୁତ ସୁନ୍ଦର ସ୍ୱାଦ ୟାର, ଆଉ ସ୍ମେଲ୍ଟା ବହୁତ ସୁନ୍ଦର ଆସିବ, ହଳଦୀ ପତ୍ର ସ୍ମେଲ୍ ଆସିବ। ଏତେ ଆପଣ ଆକୁ ତରକାରୀ ସାଙ୍ଗରେ ଖାଇପାରିବେ। ୟା ପାଇଁ ମୁଁ କିଛି ଗୋଟେ ତରକାରୀ ବି ବନେଇଛି, ମଟର ତରକାରୀ। ବର୍ତ୍ତମାନ ଦେଖନ୍ତୁ, ପିଠା ଢାଙ୍କୁଣୀ ମାରିକି ରଖିଥିଲି, ବର୍ତ୍ତମାନ ଢାଙ୍କୁଣ ଖୋଲିଲି। ବର୍ତ୍ତମାନ ଆଉ ଟିକେ କଞ୍ଚା ଅଛି, ଆଉ ଟିକେ ହେବ ପିଠା। ଏପଟେ ମୁଁ ମଟର ଆଳୁ ତରକାରୀ ବନାଉଛି, ପିଠା ସାଙ୍ଗରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖିପାରୁଥିବେ କେମିତି ମଟର ଆଳୁ ସିଝିକି ଅଛି। ମସଲା ଏପଟେ ମୁଁ କଷୁଛି, ମସଲା କଷା ବି ଅଲରେଡ଼ି ହେଇଗଲାଣି। ଆଳୁ ମଟରକୁ ମୁଁ ଭଲକି କଷିଦେଲି। ଆଳୁ ମଟର କଷା ହେଇଗଲା, ଆଳୁ ମୁଁ ପାଣି ଢାଳିଦେଲି। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ତରକାରୀ ପ୍ରସ୍ତୁତ ହେଇଗଲା। ଏପଟେ ମୁଁ ପିଠା ବନେଇଥିଲି, ପିଠା ବି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ଭଲ ଭାବେ ଭାପିଗଲାଣି, ପତ୍ର ବି ପୁରା ସିଝି ଯାଇଛି। ତେଣୁ ପିଠାକୁ ଛୁରୀ ପୁରେଇବା କଞ୍ଚି ଦ୍ୱାରା ସାହାଯ୍ୟରେ ଦେଖିପାରୁଥିବେ ଲାଗିବ ନାହିଁ। ବର୍ତ୍ତମାନ ପିଠା ବି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ବାଢ଼ିବା ପିଠା ଆଉ ତରକାରୀ। ଆପଣମାନେ ଚ୍ୟାନେଲକୁ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।